ভাই দোকান কেতটা আগে খোলা রইব? এই 9টারে বন্ধ হবো। ভাই 9টা বাজলাଣି দোকান কেତେବେଳେ বন্ধ କରିବ? ହଁ ଭାଇ ଆଉ ଟିକେ 10ଟାରେ ବନ୍ଦ କରିବା ଆଉ। ଭାଇ 10ଟା ତ ବାଜଲାଣି ଦୋକାନ କେତେବେଳେ ବନ୍ଦ କରିବ ଯେ? ଏ ଭାଇ ମୋ ଦୋକାନ ମୋ ଇଚ୍ଛା ମୁଁ ଯେତେବେଳେ ବନ୍ଦ କରିବି ତୋର ଅସୁବିଧା କଣ? ହାଁ ସେତେବେଳେ ଆସୁଛ ଯାଉଛ ପଚାରୁଛ ଯେତେବେଳେ ବନ୍ଦ ତୋର ଅସୁବିଧା କଣ କହୁନ? କଣ କାମ କଣ ତମର? ହାଁ କିଛି ନାହିଁ ଯେ ଭାଇ, କଥା କଣ କି ମାଲ ଟିକେ ଖାଇ ଦେଇଛି, ଘର ବାଟଟା ପାଉନି, ଦୋକାନଟା ବନ୍ଦ କଲେ ଭାବୁଛି ଦୋକାନରେ ଶୋଇ ପଡିବି ଆଉ। କଣ କହିଲ? କଣ କଣ ନା କଣ କହିଲ? ମାନେ ଏଇଟା କଣ ଶୋଇବା ଜାଗା? ଏଇଟା ଶୋଇବା ଜାଗା? ହାଁ ଗେଟ୍ ଆଉଟ୍। ସରି ଭାଇ। ଚୁପ୍ ଆଉଟ୍ ଆଉଟ୍।